ଶାହା ଆସୁଛନ୍ତି ମନ୍ତ୍ର ଦେବା ପାଇଁ ଉତ୍ସାହିତ ବିଜେପି ଦଳ। 24 ଯୁଦ୍ଧରେ ବିଜୟୀ ପାଇଁ ବିଜେପି ଗୋଟାଏ ବଳ। ଶାହା ଭୁଲ ପାଇଁ ଭୋଗିଲା କିଏ ଚାଲିଗଲା ଚାରି ପ୍ରାଣ। ଖୋର୍ଦ୍ଧାରେ ବିନା ଅନୁମତିରେ କେମିତି ଭିଡ଼ ଚାଲିଥିଲା ବାଣ। ଜଙ୍ଗଲ ଜଳୁଛି ହୁତୁ ହୁତୁଇ, ପୁରୀ ପଡ଼ିଛି ରାଜ୍ୟ ସାରା, ପରିଶ୍ରମ ସବୁ ପାଣିରେ ପଡ଼ୁଛି। ଭରସା ହିଁ କେବଳ ଏବେ ଶାହା ଭରସା। ଏହା ସହିତ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ପ୍ରାୟ ମୁହୂର୍ତ୍ତରେ ସନ୍ଧ୍ୟା 7ଟାରେ।